जाऊँ है ना चाउमिन टे खाई है कि पिलाटा पो मारुचे साइकेल फटे देलानी ट्यूब साइकेल जाऊँ दौजी तो साइकेल पलाऊँ आम अधा को गाड़ी धरिकी जीवा मास कमो 30,000 मोबाइल 1800 टंकिया कौन हम इन सुठा
କିରେ ଘାସ ଖାଉଛ ଘାସ ଖାଉଥିଲା ବେଳେ ପଥର ହେଇଯାଇଛନ୍ତି ମାନେ ସବୁ ଏ ପୋଖରୀ ହନୁମାନ ଆସେ ଗାଧନ୍ତି ସେ ଏଠି ପୂଜା ପୀଠ ହୁଏ ଏଠି ହନୁମାନ ଗାଧନ୍ତି ଆଉ ବର୍ତ୍ତମାନ ଆମେ ପଳଉଛୁ ସଇଲା ବୁଲାବୁଲି ହେତିକି ଆଉ ବୁଲାବୁଲି ସଇଲା ଆଉ ହନୁମାନ ନାଁରେ ଗୋଟେ SBI ବ୍ୟାଙ୍କ ଅଛି ଯିଏ ଆପଣ ବାନ୍ଧି ପାରିବେ ହନୁମାନ ଭଳିଆ ବଡ଼ ପଇସା ହବ ପାଣି ପିଅନ୍ତି ହନୁମାନ ଆଉ ଯୋଉ କଦଳୀ ଗଛଟା ଲାଗିଛି ସେପଟେ ଦେଖ କଦଳୀ ଗଛ ହନୁମାନ ପ୍ରବଳ ଖାଆନ୍ତି ଧରିକି ପଳାନ୍ତି ମନ ଖୁସି ପାଇଁ ଟିକେ କେନାଲରେ ସୁଇମିଂ କରନ୍ତି ହନୁମାନ ଗାଧନ୍ତି ଆଉ ସେଠୁ ବୁଲିକି ଆସନ୍ତି ସିଡ଼ି ଅଛି ସେଠୁ ବୁଲିକି ଆସନ୍ତି ଆଉ ଆମେ ଯାଉଛୁ ବର୍ତ୍ତମାନ ପଳେଇବୁ ଇଏ ହେଉଛି ରାଜବାଟୀ ଦଶପଲ୍ଲା ରାଜବାଟୀ चाउमिन फाउमिन खाई पलि आइलु गाड़ी स्टांड आइडी आलू धरिक आसु गाड़ी स्टांड गाड़ी पाल गुड़ा हम जाऊ भल लगी भिडियोटा लाइक करें कमेंट करें शेयर करें सब्सक्राइब कर देवे सब्सक्राइब